ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି, ଦେଖିନେବା। ଆଜି ଆମେ ତିଆରି କରିବା ଗାଁ ପ୍ରଣାଳୀରେ ଛୁଇଁ ଆଳୁ ତରକାରୀ। ଏଠି ମୁଁ ଛୁଇଁ, ଆଳୁ ଆଉ ଗୋଟେ ବାଇଗଣ। ବାଇଗଣଟା ଆକ୍ଚୁଆଲି ଶୁଖି ଯାଇଥିଲା, ଉପରୁ ପୋକ ନଥିଲା। ଆଉ ତା ସହିତ ମୁଁ ନେଇଛି ଗୋଟେ ଟମାଟୋ। ସବୁକୁ ଭଲ ଭାବରେ କାଟିଦେବା। ଆଳୁ, ବାଇଗଣ ଆଉ ଛୁଇଁକୁ ଧୋଇ ନେବା। ଏଠି ଗୋଟେ ଆମେ ମସଲା ତିଆରି କରିବା, ଯେଉଁଠି ଅଦା, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ପିଆଜ ଆଉ 1 ଟିସ୍ପୁନ୍ ଜିରା। ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଏଥିରେ ଆମେ ବସିଦେବା କଢ଼େଇ। ତାପରେ ଆମେ ଦେବା ରିଫାଇନ୍ ତେଲ। ମୁଁ ଏଇଠି ୟୁଜ୍ କରୁଛି। ଆକ୍ଚୁଆଲି ମୋ ପାଖରେ ସୋରିଷ ତେଲ ଏବେ ଫିଲହାଲ ସରିଯାଇଥିଲା। ଆପଣ ସୋରିଷ ତେଲରେ ହିଁ ବନେଇବେ, ସୋରିଷ ତେଲରେ ବହୁତ ବଢ଼ିଆ ହୁଏ। ପଞ୍ଚଫୁଟଣ ଦେଇଦେଲି। ତାପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଏବେ ତିଆରି କରିଥିବା ମସଲାକୁ ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କ୍ୟାଚର କିଚେନ୍ କିଙ୍ଗ ମସଲା, ତାପରେ ଦେଇଦେବା ଜିରା ପାଉଡ଼ର, ତାପରେ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଥିରେ ଆକ୍ଚୁଆଲି କଲର୍ ଆସିଥାଏ, କିନ୍ତୁ ଅଧିକ ରାଗ ନଥାଏ। ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଅଧିକ ରାଗ କରୁନି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ତାପରେ ଏଠି ମୁଁ ଗୋଟେ ଟମାଟୋ ଦେଇଦେଲି ଆଉ ଟିକେ ଲୁଣ। ଏବେ ମସଲାକୁ ଭଲ ଭାବରେ କଷିବା ପାଇଁ ଦେବା। ମସଲା ଯେତେବେଳେ ଅଏଲ୍ ଛାଡ଼ିବ, ସେତେବେଳେ ଆମେ ପକାଇବା ଆମର କାଟି ରଖିଥିବା ପରିବା, ଛୁଇଁ, ଆଳୁ, ବାଇଗଣ। ଏବେ ସବୁକୁ ଭଲ ଭାବରେ ଚଲେଇ ନେବା। 2-3 ମିନିଟ୍ ତାକୁ ତାକୁ ଭଲ ଭାବରେ କଷିବା। ମୁଁ ଏଠି 5 ମିନିଟ୍ କଷିଥିଲି। କଷି ସାରିଲା ପରେ ଆମେ ସିଝିବ ସେଇ ମୁତାବକ ଆପଣ ପାଣି ଦେବେ। ମୁଁ ଏଠି ପାଣି ଦେଇଦେଲି। ଏବେ ୟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେତେବେଳେ ପରିବା ସବୁ ସିଝିଯିବ। ଆପଣ ଚାହିଁଲେ ଛୁଇଁ ଆଳୁକୁ ଭାଜିକି ମଧ୍ୟ କରିପାରିବେ। ଏବେ ହେଇଗଲା ଆମର ତରକାରୀ ରେଡ଼ି। ମୁଁ ତା ଉପରେ ପକାଇଲି ଧନିଆ ପତ୍ର ଆଉ ଗରମ ମସଲା। Thanks for watching. ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। Love you all, bye bye.